ପୋଷଣ ବିଷୟରେ ଆଲୋଚନା କଲାବେଳେ ପିଲାମାନେ, ମୁଁ ତୁମକୁ କହିଥିଲି ଯେ ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାନ୍ତି, ସେମାନଙ୍କୁ ସ୍ୱଜୀବୀ ବୋଲି କୁହାଯାଇଥାଏ, ଯେଉଁଥିରେ ଆମେମାନେ ମୁଖ୍ୟତଃ ଉଦ୍ଭିଦ ଏବଂ ନୀଳହରି ଶୈବାଳମାନଙ୍କୁ ଅନ୍ତର୍ଭୁକ୍ତ କରିଥିଲେ। ପିଲାମାନେ, ଆମେ ଯେପରି ନିଜ ରୋଷେଇ ଘରେ ଖାଦ୍ୟ ପ୍ରସ୍ତୁତ କରୁଛେ, ଠିକ୍ ସେଇଭଳି ଉଦ୍ଭିଦ ମଧ୍ୟ ନିଜର ରୋଷେଇ ଘରେ ନିଜ ପାଇଁ ଶର୍କରା ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାଏ। ତ ଆଜି ଏହି ସେସନରେ ଆମେମାନେ ଆଲୋଚନା କରିବା ଯେ ଉଦ୍ଭିଦ କିପରି ଭାବେ ନିଜ ରୋଷେଇ ଘରେ କେଉଁ ସବୁ ପ୍ରକ୍ରିୟା ଅବଲମ୍ବନ କରି ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରୁଛି। ପିଲାମାନେ, ଏହି ପଦ୍ଧତିକୁ ମୁଖ୍ୟତଃ ଆଲୋକ ସଂଶ୍ଳେଷଣ ପଦ୍ଧତି ବା ଫଟୋସିନ୍ଥେସିସ୍ ବୋଲି କୁହାଯାଇଥାଏ। ଏହି ପଦ୍ଧତି ପାଇଁ ଉଦ୍ଭିଦ ଆଲୋକ ରଶ୍ମି, ବାୟୁମଣ୍ଡଳରେ ଥିବା ଅଙ୍ଗାରକାମ୍ଳ ଏବଂ ଜଳର ଆବଶ୍ୟକ କରିଥାଏ। ଏହି ପଦ୍ଧତି ମୁଖ୍ୟତଃ ପତ୍ର କୋଶିକାରେ ଥିବା ହରିତଲବକ ବା କ୍ଲୋରୋପ୍ଲାଷ୍ଟରେ ସମ୍ପାଦିତ ହୋଇଥାଏ, ଯାହାକୁ ଆମେ ଉଦ୍ଭିଦର ରୋଷେଇ ଘର ବୋଲି କହିଥାଉ। ଏଠାରେ ଆଲୋକ ସଂଶ୍ଳେଷଣ ପଦ୍ଧତିରେ ଅଙ୍ଗାରକାମ୍ଳ ଏବଂ ଜଳ ମଧ୍ୟରେ ରାସାୟନିକ ସଂଯୋଗ ଘଟି ଶର୍କରା ଅଣୁ ପରିଣତ ହୋଇଥାଏ, ଯାହାକୁ କି ଆମେ ଆଲୋକ ସଂଶ୍ଳେଷଣ ପଦ୍ଧତି ବୋଲି କହିଥାଉ। ବୈଜ୍ଞାନିକ ରବର୍ଟ ହିଲ୍ 1937 ମସିହାରେ ଏକ ପରୀକ୍ଷଣ ମାଧ୍ୟମରେ ଦର୍ଶାଇଥିଲେ ଯେ 6ଟି ଅଙ୍ଗାରକାମ୍ଳ ଅଣୁ 12ଟି ଜଳ ଅଣୁ ସହିତ ରାସାୟନିକ ସଂଯୋଗ ଘଟାଇ ଆଲୋକ ରଶ୍ମିର ଉପସ୍ଥିତିରେ ଗୋଟିଏ ଶର୍କରା ଅଣୁ, 6ଟି ଜଳ ଅଣୁ ଏବଂ 6ଟି ଅମ୍ଳଜାନ ଅଣୁରେ ପରିଣତ ହୋଇଥାଏ। ସେହିଭଳି ଭାବେ ବୈଜ୍ଞାନିକ ବ୍ଲାକମ୍ୟାନ୍ 1905 ମସିହାରେ ଏକ ପରୀକ୍ଷଣ ମାଧ୍ୟମରେ ଦର୍ଶାଇଲେ ଯେ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଦୁଇଟି ପର୍ଯ୍ୟାୟରେ ପରିବେଶିତ ହୋଇଥାଏ। ପ୍ରଥମ ପର୍ଯ୍ୟାୟଟିକୁ ଆଲୋକ ପ୍ରକ୍ରିୟା ବା ଲାଇଟ୍ ରିଆକ୍ସନ୍ କୁହାଯାଉଥିଲା ବେଳେ ଅପର ପ୍ରକ୍ରିୟାଟିକୁ ଅନ୍ଧକାର ପ୍ରକ୍ରିୟା ବା ଡାର୍କ ରିଆକ୍ସନ୍ ବୋଲି କୁହାଯାଇଥାଏ। ଉଭୟ ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟା ହରିତଲବକ ବା କ୍ଲୋରୋଫିଲ୍ରେ ଥିବା ଛୋଟ ଛୋଟ ଟଙ୍କା ଆକୃତିର ଚେପ୍ଟା ଥାଇଲାକଏଡ଼ରେ ସମ୍ପାଦିତ ହୋଇଥାଏ। ଏହି ଥାଇଲାକଏଡ଼ ଗୁଡ଼ିକ ପରସ୍ପର ଉପରେ ଥାକ ଥାକ ହୋଇ ରହିଥାନ୍ତି, ଯାହାକୁ ଆମେ ଗ୍ରାନା ବୋଲି କହିଥାଉ। ଏହି ହରିତଲବକ ବା କ୍ଲୋରୋପ୍ଲାଷ୍ଟ ମଧ୍ୟରେ ଏକ ମୋଟା ତରଳ ଦ୍ରବକ ରହିଥାଏ, ଯାହାକୁ ଷ୍ଟ୍ରୋମା ବୋଲି କୁହାଯାଇଥାଏ। ଉଭୟ ଥାଇଲାକଏଡ଼ ଏବଂ ଷ୍ଟ୍ରୋମା ମିଶି ଫଟୋସିନ୍ଥେସିସ୍ ସିଷ୍ଟମ୍ ପ୍ରସ୍ତୁତ କରିଥାନ୍ତି। ଆଲୋକ ପ୍ରକ୍ରିୟା ଥାଇଲାକଏଡ଼ର ଝିଲ୍ଲିରେ ସମ୍ପାଦିତ ହେଉଥିଲା ବେଳେ ଅନ୍ଧକାର ପ୍ରକ୍ରିୟା ଷ୍ଟ୍ରୋମାରେ ସମ୍ପାଦିତ ହୋଇଥାଏ। ଆଲୋକ ପ୍ରକ୍ରିୟା ପାଇଁ ମୁଖ୍ୟତଃ ହରିତଲବକ, ଆଲୋକ ରଶ୍ମି ଏବଂ ଜଳର ଆବଶ୍ୟକ ହୋଇଥାଏ। ଏହି ପ୍ରକ୍ରିୟାରେ ପ୍ରଥମେ କ୍ଲୋରୋଫିଲ୍ ଅଣୁ ଦୃଶ୍ୟମାନ ଆଲୋକ ରଶ୍ମିକୁ ଶୋଷଣ କରି ଶକ୍ତି ପ୍ରବାହ ଜରିଆରେ ଏକ କ୍ଲୋରୋଫିଲ୍ ଅଣୁକୁ ଉଚ୍ଚ ଶକ୍ତି ସମ୍ପନ୍ନ କରାଇ ତାହାକୁ ଉତ୍ତେଜିତ କରାଇଥାଏ। ଏହି ଉତ୍ତେଜିତ କ୍ଲୋରୋଫିଲ୍ ଅଣୁରୁ ଗୋଟିଏ ଇଲେକ୍ଟ୍ରନ୍ ନିର୍ଗତ ହୋଇ ଥାଇଲାକଏଡ଼ ଝିଲ୍ଲିରେ ପ୍ରବାହ ହୋଇଥାଏ। ଏହି ଇଲେକ୍ଟ୍ରନ୍ ଥାଇଲାକଏଡ଼ ଝିଲ୍ଲିରେ ପ୍ରବାହିତ ହେବା ସମୟରେ ଥାଇଲାକଏଡ଼ ମଧ୍ୟକୁ ଉଦ୍ଜାନ ଆୟନ ପ୍ରବେଶ କରିଥାଏ। ପରିଶେଷରେ ଏହି ଉଦ୍ଜାନ ଆୟନ ନିକୋଟିନାମାଇଡ୍ ଆଡେନାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍ ଆୟନ ସହିତ ମିଶି ଏନ୍ଏଡିପିଏଚ୍ରେ ପରିଣତ ହୋଇଥାଏ। ଏହି ସମୟରେ ଥାଇଲାକଏଡ଼ ଝିଲ୍ଲିରେ ଥିବା ଏଟିପେଜ୍ ଏନ୍ଜାଇମ୍ ଏକ ନିମ୍ନ ଶକ୍ତି ସମ୍ପନ୍ନ ଆଡେନୋସାଇନ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍କୁ ଏକ ଉଚ୍ଚ ଶକ୍ତି ସମ୍ପନ୍ନ ଆଡେନୋସାଇନ୍ ଟ୍ରାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍ରେ ପରିଣତ କରିଥାଏ। ଉଭୟ ଏନ୍ଏଡିପିଏଚ୍ ଏବଂ ଏଟିପି ମିଶି ଆଲୋକ ସଂଶ୍ଳେଷଣ ଶକ୍ତି ପ୍ରସ୍ତୁତ କରିଥାନ୍ତି। ଏହି ଆଲୋକ ସଂଶ୍ଳେଷଣ ଶକ୍ତି ଅନ୍ଧକାର ପ୍ରକ୍ରିୟାରେ ଘଟୁଥିବା ବିଭିନ୍ନ ପ୍ରକାର ରାସାୟନିକ କ୍ରିୟାରେ ବ୍ୟବହୃତ ହୋଇ ପୁନଶ୍ଚ ଏଡିପି ଏବଂ ଏନ୍ଏଡିପି ପ୍ଲସ୍ରେ ପରିଣତ ହୋଇଥାଏ। ଆଲୋକ ପ୍ରକ୍ରିୟାରେ ପ୍ରସ୍ତୁତ ହେଉଥିବା ଆଲୋକ ସଂଶ୍ଳେଷଣ ଶକ୍ତି ଅନ୍ଧକାର ପ୍ରକ୍ରିୟାରେ ବ୍ୟବହାର ହେଉଥିବା ହେତୁ ଆଲୋକ ପ୍ରକ୍ରିୟା ଆରମ୍ଭ ହେବାର କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଅନ୍ଧକାର ପ୍ରକ୍ରିୟା ପାଇଁ ଅନେକ ପ୍ରକାର ଏନ୍ଜାଇମ୍ର ଆବଶ୍ୟକ ହେଉଥିବାରୁ ଅନ୍ଧକାର ପ୍ରକ୍ରିୟାକୁ ମୁଖ୍ୟତଃ ଏନ୍ଜାଇମ୍ ପ୍ରକ୍ରିୟା ବୋଲି କୁହାଯାଇଥାଏ। ବୈଜ୍ଞାନିକ ମେଲଭିନ୍ କେଲଭିନ୍ ଏହି ପ୍ରକ୍ରିୟାକୁ ଆବିଷ୍କାର କରିଥିବା ହେତୁ ଅନ୍ଧକାର ପ୍ରକ୍ରିୟାକୁ କେଲଭିନ୍ ଚକ୍ର ବୋଲି ମଧ୍ୟ କୁହାଯାଇଥାଏ। ଏହି ଅନ୍ଧକାର ପ୍ରକ୍ରିୟାରେ ବ୍ୟବହୃତ ହେଉଥିବା ଅନେକ ଗୁଡ଼ିଏ ଏନ୍ଜାଇମ୍ ମଧ୍ୟରୁ ରୁବିସ୍କୋ ଏନ୍ଜାଇମ୍ ଅନ୍ୟତମ। ଏହି ରୁବିସ୍କୋ ଏନ୍ଜାଇମ୍ ପ୍ରଥମେ ଅଙ୍ଗାରକାମ୍ଳ ଅଣୁ ସହ ରାସାୟନିକ ସଂଯୋଗ ଘଟାଇ ଗୋଟିଏ ଗ୍ଲୁକୋଜ ଅଣୁ ପ୍ରସ୍ତୁତ କରିଥାଏ। ଏହି ଗ୍ଲୁକୋଜ୍ ଅଣୁ ପରିଶେଷରେ ଶର୍କରାରେ ପରିଣତ ହୋଇ ପତ୍ର କୋଶିକାରେ ଥିବା ସ୍ପଞ୍ଜି ପାରେନକାଇମାରେ ସଞ୍ଚିତ ହୋଇ ରହିଥାଏ। ଆବଶ୍ୟକ ସମୟରେ ଏହା ଫ୍ଲୋଏମ୍ ଟିସ୍ୟୁ ମାଧ୍ୟମରେ ଉଦ୍ଭିଦର ଅନ୍ୟ ସମସ୍ତ ଅଂଶକୁ ପରିବାହିତ ହୋଇଥାଏ। ଏହି ଅନ୍ଧକାର ପ୍ରକ୍ରିୟା ମୁଖ୍ୟତଃ ରାଇବୁଲୋଜ୍ ବିସ୍ଫସ୍ଫେଟ୍ କଣିକାରୁ ଆରମ୍ଭ ହୋଇ ରାଇବୁଲୋଜ୍ ବିସ୍ଫସ୍ଫେଟ୍ କଣିକାରେ ସମାପ୍ତି ହୋଇଥାଏ। ଏହି ପ୍ରକ୍ରିୟାରେ ପ୍ରଥମେ ଗୋଟିଏ ରାଇବୁଲୋଜ୍ ବିସ୍ଫସ୍ଫେଟ୍ ଅଣୁ ଗୋଟିଏ ଅଙ୍ଗାରକାମ୍ଳ ଅଣୁକୁ ଗ୍ରହଣ କରି ନିଜର ରାସାୟନିକ ବିଘଟନ ଘଟାଇ ଦୁଇଟି ଫସ୍ଫୋଗ୍ଲିସେରିକ୍ ଏସିଡ୍ ଅଣୁରେ ପରିଣତ ହୋଇଥାଏ। ଏହିଭଳି ଭାବରେ 6ଟି ଆର୍ୟୁବିପି ଅଣୁ 6ଟି ଅଙ୍ଗାରକାମ୍ଳ ଅଣୁକୁ ଗ୍ରହଣ କରି 12ଟି ପିଜିଏ ଅଣୁରେ ପରିଣତ ହୋଇଥାନ୍ତି। ଏହି 12ଟି ପିଜିଏ ଅଣୁ ମଧ୍ୟରୁ 2ଟି ପିଜିଏ ଅଣୁ ଗୋଟିଏ ଗ୍ଲୁକୋଜ୍ ଅଣୁ ପ୍ରସ୍ତୁତ କରିବାରେ ସାହାଯ୍ୟ କରିଥାଏ ଏବଂ ଅବଶିଷ୍ଟ 10ଟି ପିଜିଏ ଅଣୁର ପୁନଶ୍ଚକ୍ରଣ ଘଟି ପୁନର୍ବାର ଆର୍ୟୁବିପିରେ ପରିଣତ ହୋଇଥାଏ। ଉଭୟ ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟା ପାଇଁ ଅନେକ ପରିମାଣରେ ଶକ୍ତିର ଆବଶ୍ୟକ ହେଉଥିବାରୁ ସୂର୍ଯ୍ୟାସ୍ତ ପରେ ଉଭୟ ଆଲୋକ ପ୍ରକ୍ରିୟା ଏବଂ ଅନ୍ଧକାର ପ୍ରକ୍ରିୟାର ସମାପ୍ତି ଘଟିଥାଏ। କିନ୍ତୁ କେତେକ ମରୁ ଉଦ୍ଭିଦରେ ଏହାର ବ୍ୟତିକ୍ରମ ଦେଖାଯାଇଥାଏ। ଏହି ମରୁ ଉଦ୍ଭିଦ ଗୁଡ଼ିକ ମଧ୍ୟ ରାତ୍ରିରେ ନିଜର ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାକୁ ଜାରି ରଖିଥାନ୍ତି। ମୁଖ୍ୟତଃ ଏହି ମରୁ ଉଦ୍ଭିଦ ଗୁଡ଼ିକ ନିଜ ପତ୍ର କୋଶିକାରେ ଥିବା ଷ୍ଟୋମାଟାକୁ ଖୋଲା ରଖି ରାତ୍ରି ସମୟରେ ନିଜ ମଧ୍ୟକୁ ଅଙ୍ଗାରକାମ୍ଳର ଚଳପ୍ରଚଳ କରାଇଥାନ୍ତି ଏବଂ ନିଜର ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାକୁ ଜାରି ରଖିଥାନ୍ତି। ତ ପିଲାମାନେ, ଦେଖିଲ ତ କେଉଁଭଳି ଭାବେ କେତେ ପ୍ରକାର ଉପାୟ ଅବଲମ୍ବନ କରି ଉଦ୍ଭିଦ ନିଜ ପାଇଁ ଖାଦ୍ୟଟା ପ୍ରସ୍ତୁତ କରୁଛି। ନେକ୍ସଟ ସେସନରେ ଆମେମାନେ ଜାଣିବା ମନୁଷ୍ୟ କିପରି ନିଜ ପାଚନତନ୍ତ୍ରରେ ଜଟିଳ ଖାଦ୍ୟକୁ ସରଳ ଖାଦ୍ୟରେ ପରିଣତ କରୁଛି, ପୁନଶ୍ଚ ସରଳ ଖାଦ୍ୟ କିଭଳି ଭାବେ ଆମ ଶରୀରରେ ଉପଯୋଗ ହେଉଛି।